କିଛି ପରିବର୍ତ୍ତନ ପାଇଁ ଆଉ କେମିତି ଶବ୍ଦ ଯାହା ମନରେ ଆସୁଛି ତାହାକୁ ନିଜେ ହିଁ ସମାଧାନ କରିବା ପାଇଁ ଚେଷ୍ଟା କର। ନିଜ ସାଙ୍ଗରେ ଭଲ ଭାବେ କଥା ହୁଅନ୍ତୁ। ନିଜକୁ କେବେ ବି ଅଯୋଗ୍ୟ କୁହନ୍ତୁ ନାହିଁ। ଏମିତି କୁହ, ମୁଁ ଶିଖୁଛି, ମୁଁ ବଢ଼ୁଛି। ନିଜକୁ ସବୁବେଳେ ନେଗେଟିଭ ଲୋକଙ୍କ ଠାରୁ ଦୂରେଇ ରଖନ୍ତୁ। ଯିଏ ସବୁବେଳେ ଅଭିଯୋଗ କରେ ତା ସହ କମ୍ ମିଶନ୍ତୁ। ପଜିଟିଭ ମାଇଣ୍ଡସେଟ୍ ଲୋକଙ୍କ ସାଙ୍ଗରେ ବସନ୍ତୁ, ମିଶନ୍ତୁ। ନେଗେଟିଭ କଥାକୁ କିନ୍ତୁରେ ବଦଳାନ୍ତୁ। ମୁଁ ପାରିବିନି, ମୁଁ ଏବେ ପାରୁନି କିନ୍ତୁ ଶିଖିପାରିବି। ଶବ୍ଦ ବଦଳିଲେ ମନ ବଦଳେ। ଶୋଇକି ଉଠିବା ପରେ 3ଟା ଜିନିଷର ଧନ୍ୟବାଦ କୁହନ୍ତୁ। ଯାହା ଆପଣଙ୍କ ପାଖରେ ଅଛି, ଛୋଟ ଓ ବଡ଼ ଯାହା ବି ଅଛି, ତାହା ପାଇଁ ଧନ୍ୟବାଦ କୁହନ୍ତୁ। କାଲି ଯାହା ହେଲା ତାହାକୁ ଛାଡ଼ନ୍ତୁ, ତାହାକୁ ନେଇକି ବସନ୍ତୁ ନାହିଁ। ଆଜିଠୁ ନୂଆ ଜୀବନ ଆରମ୍ଭ କେମିତି ତାହା ପ୍ରତି ଭାବ। ହଁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ବଡ଼ ଲକ୍ଷ୍ୟ ଦେଖି ଉଡ଼ନ୍ତୁ ନାହିଁ। ପ୍ରତିଦିନ 1% ବେଟର୍ ହେବା ପାଇଁ ଚେଷ୍ଟା କର। 1%। ହଁ, ହେବନିକୁ ନେଇକି ବସନ୍ତୁ ନାହିଁ। ହେବନିକୁ ହେବରେ ବଦଳାନ୍ତୁ। ଆପଣ ଯାହା ଭାବୁଛନ୍ତି ସେଇଆ ହେବ। ତ ଭଲ କଥା ଭାବନ୍ତୁ। ୱାନ୍ସ ପଡ଼ିଗଲେ ତ ଉଠିବା ଶିଖନ୍ତୁ। ପ୍ରତି ବିଫଳତା ଆପଣଙ୍କୁ ଆଗକୁ ନେଇଯାଏ। କ'ଣ? ପ୍ରତି ବିଫଳତା ଆପଣଙ୍କୁ ଆଗକୁ ନେଇଯାଏ। ଯାହା ନାହିଁ ତାକୁ ନୁହେଁ, ଯାହା ଅଛି ତାକୁ ଦେଖନ୍ତୁ। ଜୀବନ ସୁନ୍ଦର ଲାଗିବ। କେବଳ ଚିନ୍ତା କଲେ ହେବନି। ଆପଣ ଛୋଟ ହେଲେ ବି ଆଜି ଗୋଟେ ଷ୍ଟେପ୍ ନିଅନ୍ତୁ। ଗୋଟେ ଷ୍ଟେପ୍ରୁ ଆପଣ ବହୁତ ଆଗକୁ ଯାଇପାରିବ। ତୁମ ଚିନ୍ତା ତୁମ ଭବିଷ୍ୟତ ତିଆରି କରେ। ତେଣୁ ପଜିଟିଭ୍ ଚିନ୍ତା କର, ପଜିଟିଭ୍ ଜୀବନ ପାଇବ। କେହି ବି ତୁମ ସହିତ ଛିଡ଼ା ହେଉ କି ନ ହେଉ, କିନ୍ତୁ ତୁମକୁ ନିଜ ସହିତ ନିଜେ ଛିଡ଼ା ହେବାକୁ ପଡ଼ିବ। କାରଣ ଶେଷରେ ସମସ୍ତେ ତୁମର ପରିଣାମ ଦେଖିବେ, ତୁମର ପ୍ରୟାସ ନୁହେଁ। ସଚ୍ଚୋଟ ସତ୍ୟବାନ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି। କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ସତ୍ୟବାନ ବୋଲି ବିଶ୍ୱାସ କରନ୍ତି। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଆନ୍ତି, ତେବେ ବୁଝିନିଅନ୍ତୁ ଯେ ଆପଣ ସଠିକ୍ ରାସ୍ତାରେ ଚାଲୁଛ। କାରଣ ସତ୍ୟର ରାସ୍ତାରେ କେହି ସାଥୀ ନାହାନ୍ତି। ଜୀବନରେ ବିଜୟ ଓ ପରାଜୟ ଏକ ମୁଖ୍ୟ ଅଂଶ। ପରାଜୟରେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ଆଉ ଗୋଟେ କଥା, ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଯାଇଥାଏ। ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ।
ଭୁଲକୁ ଭୁଲି ଯାଅ, କିନ୍ତୁ ସେ ଭୁଲ ଦେଇ ଯାଇଛି ଯେଉଁ ଶିକ୍ଷକ ଦେଇ ଯାଇଛନ୍ତି ତାକୁ କେବେ ଭୁଲ ନାହିଁ। ଜୀବନରେ ସବୁ ଲଢ଼ାଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ କହିବା ପାଇଁ ଯାଉଛି, ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେ ଅନ୍ୟର ନୁହେଁ ନିଜର ସମ୍ମାନ ହରାଉଥାଏ। ମଣିଷର ବୁଝାମଣା କେବଳ ସେତିକି ହୋଇଯାଏ, ତାକୁ ପଶୁ କହିଲେ ରାଗିଯାଏ ଆଉ ସିଂହ କହିଲେ ଖୁସି ହୋଇଯାଏ। ସମୁଦ୍ର ସମସ୍ତଙ୍କ ପାଇଁ ସମାନ ହେଇଥାଏ ବନ୍ଧୁ, କିନ୍ତୁ କିନ୍ତୁ ଫରକ ଏତିକି ଥାଏ, କିନ୍ତୁ କିଛି ଲୋକ ସେଥିରେ ମୋତି ଖୋଜନ୍ତି ତ କିଛି ଲୋକ ସେଥିରେ ମାଛ ଖୋଜନ୍ତି। କିଛି ଲୋକ ସେଥିରେ ନିଜ ଗୋଡ଼ ବୁଡ଼େଇ ପାଣିର ଆନନ୍ଦ ନିଅନ୍ତି ତ କିଛି ଲୋକ ପହଁରନ୍ତି ଏବଂ କିଛି ଲୋକ ଗାଧୋଇବା ସମୟରେ ବୁଡ଼ି ମଧ୍ୟ ଯାଆନ୍ତି। ମୋର କହିବାର ତାତ୍ପର୍ଯ୍ୟ ଏହା କି ସମସ୍ତଙ୍କ ପାଇଁ ସମାନ ଥିବା ସମୁଦ୍ରଟି ସମାନ ସମୟରେ କାହାକୁ ଆନନ୍ଦ ଦେଇଥାଏ ତ କାହା ପାଇଁ ଜୀବନର ଅନ୍ଧକାର ନେଇ ଆସେ। ଆମ ଜୀବନ ମଧ୍ୟ ସମୁଦ୍ର ଭଳି ହିଁ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଆମ ଉପରେ ନିର୍ଭର କରେ, ଆମେ ସେଥିରୁ କ'ଣ ଖୋଜିବା ଏବଂ କ'ଣ ପ୍ରାପ୍ତ କରିବା। ଲୋକ ବୁଡ଼ି ଯାଆନ୍ତି ତ ସମୁଦ୍ରକୁ ଦୋଷ ଦିଅନ୍ତି, ହାରିଯାଆନ୍ତି ତ ଭାଗ୍ୟକୁ ଦୋଷ ଦିଅନ୍ତି, ନିଜେ ଠିକ୍ ସେ ଚାଲିପାରନ୍ତିନି, ପଡ଼ିବା ପରେ ପଥରକୁ ଦୋଷ ଦିଅନ୍ତି। ଦୋଷ ଦେବା ଛାଡ଼ି ଦିଅନ୍ତୁ ବନ୍ଧୁ, କାରଣ ଆପଣ ଯେଉଁଭଳି ଦୃଷ୍ଟିରେ ଏ ଦୁନିଆକୁ ଦେଖିବେ, ଏ ଦୁନିଆ ଆପଣଙ୍କୁ ସେହିଭଳି ହିଁ ଦେଖାଯିବ। ଯେପରି କୌଣସି କାମକୁ ନ କରିବା ପାଇଁ ମଣିଷ ସେ କାମର ହଜାର ଖରାପ କାରଣ ବାହାର କରେ, କିନ୍ତୁ ଯଦି ସେ କାମକୁ କରିବା ପାଇଁ ଚାହେଁ ତେବେ ହଜାର ଖରାପ କାରଣ ଭିତରୁ ଗୋଟେ ମାତ୍ର ଭଲ କାରଣ ସେ ନିଶ୍ଚିତ ଖୋଜି ବାହାର କରିବ। ଆଉ ସେଇ ଗୋଟେ କାରଣ ହିଁ ଯଥେଷ୍ଟ ଥାଏ ସେ କାମକୁ କରିବା ପାଇଁ। ଭୁଲ ନିମ୍ବ ପତ୍ରର ନୁହେଁ ଯାହା ଆମକୁ ପିତା ଲାଗିଥାଏ। ଭୁଲ ସେ ସ୍ୱାର୍ଥପର ଜୀବର ଯିଏ କେବଳ ନିଜ ଆତ୍ମସନ୍ତୋଷ ପାଇଁ ଶରୀରର ଚିନ୍ତା ନ କରି ମିଠାକୁ ପସନ୍ଦ କରିଥାଏ। ଶୁଣ, ଖରାପ ଅଭ୍ୟାସକୁ ଯଦି ସମୟ ପୂର୍ବରୁ ନ ବଦଳାଯାଏ ତେବେ ସେ ଖରାପ ଅଭ୍ୟାସ ଆପଣଙ୍କ ସମୟ ହିଁ ବଦଳେଇ ଦେବ। ବିତି ଯାଇଥିବା କାଲିକୁ ନେଇ ଦୁଃଖିତ ରହନ୍ତି କିଛି ଲୋକ, ତ କିଛି ଲୋକ ନିଜ ଭବିଷ୍ୟତ କଥା ଚିନ୍ତା କରି ଦୁଃଖିତ ରହନ୍ତି। କିନ୍ତୁ ଗୋଟେ ଛୋଟ ଛୁଆ ସବୁବେଳେ ଖୁସିରେ ରୁହେ। ଏହାର ଏକମାତ୍ର କାରଣ ହେଉଛି ନା ସିଏ ବିତି ଯାଇଥିବା କାଲିର କଥା କିଛି ଭାବେ ନା ଭବିଷ୍ୟତ କଥା କିଛି ଭାବେ। ସେ କେବଳ ବର୍ତ୍ତମାନରେ ହିଁ ଯିଏ। ହଁ, ମାନୁଛି ବନ୍ଧୁ, ବିତି ଯାଇଥିବା କାଲିରୁ କିଛି ଶିକ୍ଷା ଗ୍ରହଣ କରିବା ଉଚିତ ଆଉ ଭବିଷ୍ୟତକୁ ଭଲ ଭାବେ ଗଢ଼ିବା ପାଇଁ ଚିନ୍ତା କରିବା କଥା। କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଚିନ୍ତା କରି କେବଳ ଦୁଃଖୀ ରହିବା।